ଆମର ଢେଙ୍କାନାଳରୁ ପ୍ରଥମ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ 3 ତାରିଖରେ, ଆଉ ଶେଷ ହେବ ତାଲଚେର ଷ୍ଟାଡ଼ିୟମରେ, ଏମସିଏଲ୍ ଷ୍ଟାଡ଼ିୟମରେ 8 ତାରିଖରେ। ତ ତା ଭିତରେ ଆମର 3ଟି ଷ୍ଟାଡ଼ିୟମକୁ ଆମେ ବାଛିଛୁ। ଗୋଟେ ହେଉଛି ଢେଙ୍କାନାଳ ଷ୍ଟାଡ଼ିୟମ, ଅନୁଗୁଳର କଦମ ପଡ଼ିଆ, ଆଉ ତାଲଚେରର ହେଉଛି ବ୍ଲାକ୍ ଡାଇମଣ୍ଡ ଷ୍ଟାଡ଼ିୟମ ଏମସିଏଲ୍ର। 3ଟି ଷ୍ଟାଡ଼ିୟମରେ ମୋଟ 7ଟି ମ୍ୟାଚ୍ ହେବ। ଆଉ ଗୋଟେ ଏମସିଏଲ୍ରେ ଏକ୍ସଟ୍ରା ମ୍ୟାଚ୍ ହେବ, ଯେଉଁଟାକି ଫ୍ରେଣ୍ଡଲି ମ୍ୟାଚ୍ ହେବ। ଆଉ ଯେଉଁଟା ଆମର ତାଲଚେରରେ ହେଉଛି ଫାଇନାଲ୍ ମ୍ୟାଚ୍, ସେଠି ଆମର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆମର ଯୋଗ ଦେବେ। ଟିମ୍ ରହୁଛନ୍ତି ଆମର ଓଡ଼ିଶା ଟିମ୍ ରହୁଛନ୍ତି, ମୁମ୍ବାଇର କେନକ୍ରି ଏଫ୍ସି ରହୁଛନ୍ତି, ଗୋଆର ଚର୍ଚିଲ୍ ବ୍ରଦର୍ସ ରହୁଛନ୍ତି, କେରଳର ଗୋକୁଲମ୍ କେରଳା, ମଣିପୁରର ଶ୍ରୀନିଧି ଡେକାନ୍ ଏଫ୍ସି, ତାପରେ ଦିଲ୍ଲୀର ଦିଲ୍ଲୀ ଏଫ୍ସି, ରାଜସ୍ଥାନର ରାଜସ୍ଥାନ ୟୁନାଇଟେଡ୍ ଏଫ୍ସି, ତାପରେ ୱେଷ୍ଟ ବେଙ୍ଗଲର ମହମ୍ମଦନ ଏସ୍ସି, ଏଇ 8ଟି ଟିମ୍ ଆମର ରହୁଛନ୍ତି। ଆଉ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ ଆସୁଛନ୍ତି ଆସାମର ବଡ଼ୋଲ୍ୟାଣ୍ଡ ଏଫ୍ସି। ମୁଁ ନିଜେ ଗୋଟେ ଫୁଟବଲ୍ ପ୍ଲେୟାର୍, ତେଣୁ ମୁଁ ଚାହେଁ ଆମ ଲୋକାଲିଟିରେ ପ୍ଲେୟାରମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ତାଙ୍କୁ ତାଙ୍କର ଫୁଟବଲ୍ ଖେଳ ପାଇଁ ତାଙ୍କର ଉନ୍ନତି ହେଉ। ଗ୍ରାସ୍ ରୁଟ୍ରୁ ଉନ୍ନତି ହେଲେ ସେମାନେ ଠିକ୍ ଟାଇମ୍ ବେଳକୁ ଯେତେବେଳେ ତାଙ୍କର ପୂର୍ଣ୍ଣ ଇଏ ଆସିଯିବ, ସେତେବେଳେ ସେମାନେ ଗେମ୍ଟାକୁ ପଲିସ୍ କରିକି ଖେଳିପାରିବେ। ଆଉ ତା ଭିତରେ ଯଦି ଏଭଳିଆ କାର୍ଯ୍ୟକ୍ରମ ଆସେ ତାହେଲେ ତାଙ୍କୁ ଆହୁରି ଉଦ୍ଦୀପନା ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ। ବର୍ତ୍ତମାନ ଭାରତର ସବୁ ବିଭିନ୍ନ ଦିଗରୁ ନ୍ୟାସନାଲ୍ ଲେବୁଲ୍ର ପ୍ଲେୟାର୍ ସବୁ ଆସିବେ, ପିଲାମାନେ ଶିଖିବେ, ଦେଖିବେ, ଯେଉଁଟାକୁ ପିଲାମାନେ ଦେଖିପାରୁନଥିଲେ, ତାଙ୍କୁ ଟିଭିରେ ଦେଖୁଥିଲେ, ପ୍ରାକ୍ଟିକାଲି ଦେଖିବେ, ଖେଳର ଶୈଳୀ ଶିଖିବେ। ଏଇଟା ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ବାହାର ଖେଳାଳି ସବୁ ଆସୁଛନ୍ତି, ଇଣ୍ଡିଆର ସବୁଠୁ ଭଲ ଭଲ ପ୍ଲେୟାର ଆସୁଛନ୍ତି। ଏଇଟା ଆମର ଢେଙ୍କାନାଳ, ଅନୁଗୁଳ, ତାଲଚେର ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟାକୁ ସମସ୍ତେ ମିଳିମିଶିକିରି ସମସ୍ତେ ଏଇଟାକୁ ଠିକ୍ ଭାବରେ କଲେ ଆଗାମୀ ଭବିଷ୍ୟତ ପାଇଁ ମାନେ ବହୁତ ବଢ଼ିଆ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।